ଆପଣମାନେ ସମସ୍ତେ ମହାଭାରତ କଥା ବିଷୟରେ ବେଶ ଭଲ ଭାବରେ ଜାଣିଥିବେ। ମହାଭାରତରେ ପାଞ୍ଚ ପାଣ୍ଡବଙ୍କୁ ଭଗବାନ ଶ୍ରୀକୃଷ୍ଣ ଅନେକ ଶିକ୍ଷା ଦେଇଥିଲେ ଏବଂ ସେମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। କିନ୍ତୁ ଅନେକ ଲୋକ ମହାଭାରତର ଏକ କାହାଣୀ ଜାଣିନାହାନ୍ତି, ଯାହାକି କଳିଯୁଗକୁ ନେଇ ବର୍ଣ୍ଣିତ ହୋଇଥିଲା। ତେବେ ଆଜିକାର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ସେହି ବିଷୟରେ କହିବାକୁ ଯାଉଛୁ। ଥରେ ପାଞ୍ଚ ପାଣ୍ଡବଙ୍କ ମଧ୍ୟରୁ ଯୁଧିଷ୍ଠିରଙ୍କୁ ଛାଡ଼ି ଅନ୍ୟ ଚାରି ଭାଇ ମହାଭାରତ ଯୁଦ୍ଧ ପରେ ମହଲରେ ବସିଥିଲେ। ସେହି ସମୟରେ ଜଣେ ବ୍ୟକ୍ତି ଆସି ଯୁଧିଷ୍ଠିରଙ୍କୁ ସାକ୍ଷାତ କରିବାକୁ କହିଲେ। ମାତ୍ର ଚାରି ଭାଇ ଯୁଧିଷ୍ଠିର ବ୍ୟସ୍ତ ଥିବା କହି ତାଙ୍କ ସମସ୍ୟା ସେମାନଙ୍କ ସାମ୍ନାରେ କହିବାକୁ କହିଲେ, ଯାହାର ଉତ୍ତରରେ ବ୍ୟକ୍ତି ଜଣକ ଚାରି ଭାଇଙ୍କୁ ଚାରୋଟି ଭିନ୍ନ ଭିନ୍ନ ପ୍ରଶ୍ନ ପଚାରିଥିଲେ। ସହଦେବ ସେହି ବ୍ୟକ୍ତିଙ୍କୁ ତାଙ୍କ ସମସ୍ୟା କହିବାକୁ କହିଲେ, ଯାହାଦ୍ୱାରା ସେ ତାଙ୍କ ସାହାଯ୍ୟ କରିପାରିବେ। କିନ୍ତୁ ବ୍ୟକ୍ତି ଜଣକ ପ୍ରଶ୍ନ କରିଲେ ଯେ କ୍ଷେତରେ ପୁତୁଳାକୁ ଏଥିପାଇଁ ରଖାଯାଇଥାଏ ଯାହାଦ୍ୱାରା ସେ କ୍ଷେତ ରକ୍ଷା କରିବ, କିନ୍ତୁ ସେହି ପୁତୁଳା ନିଜେ କ୍ଷେତକୁ ଖାଇଯାଉଛି। ଯାହାର ଉତ୍ତର ସହଦେବଙ୍କ ପାଖରେ ନଥିବାରୁ ସେ ସେହି ବ୍ୟକ୍ତିଙ୍କୁ ନକୁଳଙ୍କୁ ପ୍ରଶ୍ନ କରିବାକୁ କହିଲେ। ବ୍ୟକ୍ତି ଜଣକ ନକୁଳଙ୍କୁ ଦ୍ୱିତୀୟ ପ୍ରଶ୍ନ ଭାବରେ ପଚାରିଥିଲେ ଯେ ଜଣେ ସ୍ତ୍ରୀ ଲୋକ କୂଅରୁ ପାଣି ବାହାର କରି ବଡ଼ ମାଠିଆରେ ପୂର୍ଣ୍ଣ କରିବା ପରେ ଚାରୋଟି ଛୋଟ ମାଠିଆରେ ଭର୍ତ୍ତି କରିଲେ ଏବଂ ପରେ ସେହି ଚାରୋଟି ମାଠିଆକୁ କୂଅରେ ପକାଇଦେଲେ, ତଥାପି କୂଅରେ ପାଣି ପୂରିଲା ନାହିଁ। ଯାହାର ଉତ୍ତର ନକୁଳଙ୍କ ପାଖରେ ନଥିଲା। ତେଣୁ ତୃତୀୟ ପ୍ରଶ୍ନ ଅର୍ଜୁନଙ୍କୁ ବ୍ୟକ୍ତି ଜଣକ ପଚାରିଥିଲେ, ଯେଉଁ ପ୍ରଶ୍ନ ଅନୁଯାୟୀ ଜଣେ ବ୍ୟକ୍ତିଙ୍କ ପାଖରେ ଏକ ଛୁଞ୍ଚି ଥିଲା, ଯାହାର କଣା ଦେଇ ଏକ ହାତୀ ପଶିଗଲା, ମାତ୍ର ତାର ଲାଞ୍ଜ ଆଉ ବାହାରିଲା ନାହିଁ। ଏହାର ଉତ୍ତର ମଧ୍ୟ ଅର୍ଜୁନ କହିପାରିଲେ ନାହିଁ। ଶେଷ ପ୍ରଶ୍ନ ଭାବରେ ବ୍ୟକ୍ତି ଜଣକ ଭୀମଙ୍କୁ ପଚାରିଲେ ଯେ ଜଣେ ଛୋଟ ପିଲା କିପରି ସୂତାରେ ପର୍ବତକୁ ଟାଣି ପାରିବ? ଏହାର ଉତ୍ତର ମଧ୍ୟ ଭୀମଙ୍କ ପାଖରେ ନଥିଲା। ତେଣୁ ଚାରି ଭାଇ ତୁରନ୍ତ ଜ୍ୟେଷ୍ଠ ଭାଇ ଯୁଧିଷ୍ଠିରଙ୍କ ପାଖକୁ ଗଲେ ଏବଂ ଏପରି ପ୍ରଶ୍ନ ପଚାରୁଥିବା ବ୍ୟକ୍ତିଙ୍କ ବିଷୟରେ କହିଲେ। କିନ୍ତୁ ଯୁଧିଷ୍ଠିର ତାଙ୍କ ଭାଇମାନଙ୍କ ସହିତ ବାହାରକୁ ଆସି ଦେଖିଲା ବେଳକୁ ସେହି ବ୍ୟକ୍ତି ଜଣକ ଆଉ ସେଠାରେ ନଥିଲେ। ସେଇଠାରୁ ଯୁଧିଷ୍ଠିର ଭାଇମାନଙ୍କୁ ଏହିସବୁ ପ୍ରଶ୍ନର ମର୍ମ ବୁଝାଇଥିଲେ। ଯୁଧିଷ୍ଠିରଙ୍କ କହିବା ଅନୁଯାୟୀ ଯେଉଁ ବ୍ୟକ୍ତି ଜଣକ ଆସିଥିଲେ ସେ ହେଉଛନ୍ତି କଳିଯୁଗ। ସେ ପ୍ରଶ୍ନ ଅନୁସାରେ କଳିଯୁଗର ସମସ୍ତ ଘଟଣା ବର୍ଣ୍ଣନା କରି ଦେଇଗଲେ। ପ୍ରଥମ ପ୍ରଶ୍ନର ଉତ୍ତର ଏହା ଯେ କଳିଯୁଗରେ ରକ୍ଷକ ଯିଏ ସେ ହିଁ ଭକ୍ଷକ ସାଜିବ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ଅନୁଯାୟୀ ପିତାମାତା ପିଲାଙ୍କର ଅନେକ ଯତ୍ନ କରିଥାନ୍ତି, ମାତ୍ର ପିଲାମାନେ ବଡ଼ ହୋଇ ବାପା ମାଙ୍କୁ ସେତିକି ଯତ୍ନ କରନ୍ତି ନାହିଁ। ତୃତୀୟ ପ୍ରଶ୍ନ ଅନୁଯାୟୀ କଳିଯୁଗରେ ମଣିଷମାନେ ନାନା ପାପ କାର୍ଯ୍ୟରେ ଲିପ୍ତ ରହି ସୁଦ୍ଧା ଧରା ପଡ଼ିବେ ନାହିଁ, ମାତ୍ର ଛୋଟ ଭୁଲ କାମ କରି ଫସିଯିବେ। ଶେଷ ପ୍ରଶ୍ନର ଉତ୍ତର ଭାବରେ ଯୁଧିଷ୍ଠିର କହିଲେ ଯେ କଳିଯୁଗର ସମାପ୍ତି ସମୟରେ ଲୋକଙ୍କର ବଞ୍ଚିବାର ଏକମାତ୍ର ମାର୍ଗ ହେଉଛି ଭଗବାନଙ୍କ ଶରଣ। ଯଦି ସେମାନେ ଭଗବାନଙ୍କ ଉପାସନା କରନ୍ତି ତେବେ ସେମାନେ ବଞ୍ଚିପାରନ୍ତି। ଏସବୁ ବ୍ୟତୀତ ଆପଣମାନେ ମଧ୍ୟ ଜାଣିଥିବେ ଯେ କିପରି ଭାବରେ କଳିଯୁଗର ସମାପ୍ତି ହେବା କଥା ମାଳିକାରେ ବର୍ଣ୍ଣିତ ହୋଇଛି, ଯାହାର ସଂହାର ପାଇଁ ସ୍ୱୟଂ ଭଗବାନ କଳ୍କୀ ଅବତାର ନେବା କଥା ମଧ୍ୟ କୁହାଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ହଁ ଆଜ୍ଞା, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।